हेलो हाय नमस्कार मु स्वागत करछि आपनको मो यूट्यूब चैनल को जय जगन्नाथ। मुझे तैयारी करछि पुष्टिकर उपमा। पुष्टिकर उपमा पुष्टिकर उपमा खाई मो पुआ बहुत खुशी अच्छी। पुष्टिकर उपमा केमती करवा गाजर को काटिदेवा तापर आम भृषण पतर टमाटर पियाज गाजर को भल कि मास कर काटिबा कारण पिला गाजर खाया जमा भल पाई तापर आलू आम काटिदेवा छोट छोट तापर आम रेडी करवा आमर पुष्टिकर उपमा। ଆପଣ ସବୁବେଳେ ଏମିତି ପୁଷ୍ଟିକର ଉପମା ପିଲାମାନଙ୍କୁ ସକାଳୁ ଖାଇବାକୁ ଦିଅନ୍ତୁ। ତା ସାଙ୍ଗରେ କିଛି ମଟର ତରକାରୀ କରିତେ ମୋତେ ପିଲାଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଏମିତି କିଛି ନ କରୁଛନ୍ତି ନିହାତି କରିବାକୁ ଚେଷ୍ଟା କରନ୍ତୁ କାରଣ ପିଲାମାନେ ହେଉଛନ୍ତି ଯେଉଁ 7 ମାସରୁ ପିଲାମାନଙ୍କୁ 5 ମାସ ପର୍ଯ୍ୟନ୍ତ ବହୁତ କେୟାର ନେବା ଦରକାର। ସେଥିପାଇଁ ତାଙ୍କୁ ଖାଦ୍ୟ ପାନିଠାରୁ ଖାଦ୍ୟ ପାନୀୟଠାରୁ ଆରମ୍ଭ କରି ସବୁଥିରେ ତାଙ୍କ ପ୍ରତି ବହୁତ ଧ୍ୟାନ ରଖିବାକୁ ଅଛି। ମୋ ଝିଅ ପାଇଁ ମୁଁ ସୁଜି କ୍ଷୀରି କରିଛି କାରଣ ସେ ଉପମା ଟିକେ ଖାଇବାକୁ ଭଲ ପାଏନି, ସେ ପାଇଁ ତା ପାଇଁ ସୁଜି କ୍ଷୀରି କରିଦେଇଛି। ସୁଜି କ୍ଷୀରିରେ ମଧ୍ୟ ଆପଣ ସେହିପରି କରିବା। ନେକ୍ସଟ ଭିଡ଼ିଓ ପାଇଁ ଆପଣ ଯଦି ଲାଇକ୍ ସେୟାର କମେଣ୍ଟ ନିହାତି ଜଣାଇବେ। ନେକ୍ସଟ ଭିଡ଼ିଓରେ ମୁଁ ନିହାତି ସୁଜି କ୍ଷୀରି ଆପଣଙ୍କ ପାଇଁ ନିହାତି ମୁଁ ପକାଇବି ଭିଡ଼ିଓ। ତ ରହିଲି ଜୟ ଜଗନ୍ନାଥ। ମୋ ପୁଅ ବି କହିଦେଉଛି ବଢ଼ିଆ ମା ଟେଷ୍ଟି ହେଇଛି ଆଜି ସୁଜି ଉପମା।